ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ବେଗରେ ଲାଗୁନି ବ୍ରେକ୍। ଆଜି ପୁଣି 386 ଜଣ ପଜିଟିଭ୍ ଚିହ୍ନଟ। ନବରଙ୍ଗପୁର ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 386 ନୂଆ କରୋନାକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ କରୋନା ସଂକ୍ରମଣ ଯୋଗୁଁ ସ୍ଥିତି ସଙ୍କଟଜନକ ହେବାରେ ଲାଗିଛି। କରୋନାର ଦ୍ୱିତୀୟ ଲହର ଭୟଙ୍କର ବେଗରେ ବ୍ୟାପିବାରେ ଲାଗିଛି। ସୋମବାର ଚିହ୍ନଟ 386 ଜଣ ନୂଆ କରୋନାକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଜରିଗାଁ ବ୍ଲକ୍ରୁ 79 ଜଣ, ଉମରକୋଟ ବ୍ଲକ୍ରୁ 71 ଜଣ, ଉମରକୋଟ ପୌରାଞ୍ଚଳରୁ 45 ଜଣ, ନବରଙ୍ଗପୁର ପୌରାଞ୍ଚଳରୁ 35 ଜଣ, ଚନ୍ଦାହାଣ୍ଡି ବ୍ଲକ୍ରୁ 30 ଜଣ, କଷାକୁମୁଣ୍ଡା ବ୍ଲକ୍ରୁ 29 ଜଣ, ରାୟଗଡ଼ ବ୍ଲକ୍ରୁ 27 ଜଣ, ନନ୍ଦାହାଣ୍ଡି ବ୍ଲକ୍ରୁ 26 ଜଣ ନୂଆ କରୋନାକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ତେନ୍ତୁଳିଖୁଣ୍ଟି ବ୍ଲକ୍ରୁ 19 ଜଣ, ଦାବୁଗାଁ ବ୍ଲକ୍ରୁ 11 ଜଣ, ନବରଙ୍ଗପୁର ଏବଂ ପାପଡ଼ାହାଣ୍ଡି ବ୍ଲକ୍ରୁ 7 ଜଣ ଲେଖାଏଁ କରୋନାକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 2,68,512 ଜଣଙ୍କର ନମୁନା ସଂଗ୍ରହ କରାଯାଇ କରୋନା ପରୀକ୍ଷା କରାଯାଇଥିବା ବେଳେ 15,712 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 12,481 ଜଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଜିଲ୍ଲାରେ ଆଜକୁ 3,117 ଜଣ ସକ୍ରିୟ ଆକ୍ରାନ୍ତଙ୍କ ମଧ୍ୟରୁ 2,917 ଜଣ ଗୃହ ସଙ୍ଗରୋଧ ରହି ଚିକିତ୍ସିତ ହେଉଥିବା ବେଳେ ଅନ୍ୟମାନେ ଜିଲ୍ଲା ଓ ଜିଲ୍ଲା ବାହାରେ କୋଭିଡ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।